ଅପେକ୍ଷାର ଅନ୍ତ ଘଟିଛି। ଧରାବତରଣ କରିଛନ୍ତି ଦଶଭୁଜା ମା ଦୁର୍ଗା। ଆଧ୍ୟାତ୍ମିକତାର ମହକରେ ମହକୁଛି ପରିବେଶ। ଚାରିଆଡ଼େ ପାର୍ବଣର ପୁଲକ। ଆଜି ଶକ୍ତିପୀଠରେ ସପ୍ତମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ଆଜି ଷଷ୍ଠୀ ପୂଜା କରାଯାଉଛି। ପୂଜକ ବେଲଗଛ ମୂଳେ ପୂଜା କରିବା ପରେ ମାଙ୍କୁ ମଣ୍ଡପକୁ ଆବାହନ କରିବେ। ନବରାତ୍ରିର ଆଜି ସପ୍ତମ ଦିନ। ଆଜି ମା କାଳରାତ୍ରୀଙ୍କ ପୂଜା କରାଯାଏ। ମା କାଳରାତ୍ରି ନବଦୁର୍ଗାଙ୍କ ସପ୍ତମ ରୂପ। ମାଙ୍କ ଏହି ରୂପ ବହୁତ ଭୟଙ୍କର ହୋଇଥାଏ। ମା ଏହି ବେଶରେ କଳା ରଙ୍ଗର ରୂପ ଧାରଣ କରିବା ସହିତ ତିନି ନେତ୍ର ଧାରଣ କରିଥାନ୍ତି। ମା କାଳରାତ୍ରିଙ୍କ ଗଳାରେ ବିଦ୍ୟୁତର ଅଦ୍ଭୁତ ମାଳା ରହିଥାଏ। ତାଙ୍କ ହାତରେ ଖଡ୍ଗ ଏବଂ ଖଣ୍ଡା ସହିତ ବାହନ ଗଧ ରହିଥାଏ। ମା ଭକ୍ତଙ୍କୁ ସବୁବେଳେ କଲ୍ୟାଣ କରିଥାନ୍ତି। ଏଥିପାଇଁ ମାଙ୍କୁ ଶୁଭଙ୍କରୀ ମଧ୍ୟ କୁହାଯାଏ। ଏହି ନବରାତ୍ର ପୂଜାରେ ମହାସପ୍ତମୀ ଦିନ ଅସୁରଙ୍କ ସଂହାର କରିବା ପାଇଁ ମା ଉଗ୍ର ରୂପ ଧାରଣ କରିଥିଲେ। ମାନ୍ୟତା ରହିଛି, ସପ୍ତମୀ ତିଥିରେ ମାଙ୍କୁ ବିଧି ବିଧାନ ଓ ଭକ୍ତି ଭାବରେ ପୂଜା କଲେ ମା ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏଥିପାଇଁ ମା ଶୁଭଙ୍କରୀ ନାମରେ ମଧ୍ୟ ଜଗତରେ ପରିଚିତ। ବିଶେଷ କରି ମାଙ୍କ ଏହି ପୂଜା ରାତ୍ରି କାଳରେ ସମ୍ପନ୍ନ କରାଯାଇଥାଏ। ଦେବୀ ଭାଗବତ ପୁରାଣ ଆଧାରରେ ମା କାଳରାତ୍ରି ଅଭୟ ବରଦାୟିନୀ। ମା କାଳରାତ୍ରି କାଳୀ, ମହାକାଳୀ, ଭଦ୍ରକାଳୀ, ଭୈରବୀ, ରୁଦ୍ରାଣୀ, ଚଣ୍ଡୀ, ରୌଦ୍ରୀ ଓ ଧୂମରଣା, ଚାମୁଣ୍ଡା ଆଦି ନାମରେ ବିଦିତ ହୋଇଛନ୍ତି। ଦେବୀ କାଳରାତ୍ରିଙ୍କ ଶରୀର ଅନ୍ଧାର ପରି କଳା ବର୍ଣ୍ଣ, ମୁକ୍ତ କେଶୀ, ବେକରେ ବିଜୁଳି ପରି ଜାଜୁଲ୍ୟମାନ କରୁଥିବା ମାଳ, ମୁଖରେ କ୍ରୋଧର ଭାବ। ମା ଗଧ ଉପରେ ବିରାଜିତ। ମାଙ୍କ ଡାହାଣ ହସ୍ତ ସର୍ବଦା ଉପରକୁ ଉଠିଥାଏ, ଯାହାର ଅର୍ଥ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଡାହାଣ ପାର୍ଶ୍ୱର ନିମ୍ନ ହସ୍ତ ଅଭୟ ମୁଦ୍ରାରେ ରହିଥାଏ ଓ ବାମ ପାର୍ଶ୍ୱର ଦୁଇ ହସ୍ତରେ ଅସ୍ତ୍ର ଧରିଥାନ୍ତି ମାତୃନୟନା। ପୌରାଣିକ କଥାବସ୍ତୁ ଆଧାରରେ ଶୁମ୍ଭ, ନିଶୁମ୍ଭ ଓ ରକ୍ତ ବୀଜର ସଂହାର ପାଇଁ ମା ପାର୍ବତୀ ଦୁର୍ଗାଙ୍କ ରୂପ ଧାରଣ କରିଥିଲେ। ଦୁର୍ଗାଙ୍କ ରୂପରେ ଶୁମ୍ଭ, ନିଶୁମ୍ଭ ଦୁଇ ରାକ୍ଷସଙ୍କୁ ବଧ କରିଥିଲେ। କିନ୍ତୁ ରକ୍ତବୀଜକୁ ବଧ କଲାବେଳେ ତା ଶରୀରରୁ ପଡୁଥିବା ରକ୍ତ ଧରାପୃଷ୍ଠରେ ପଡ଼ି ଲକ୍ଷ ଲକ୍ଷ ରକ୍ତବୀଜ ଜନ୍ମ ନେଲେ। ସେତେବେଳେ ମା ଦୁର୍ଗା କାଳରାତ୍ରି ସ୍ୱରୂପରେ ଆବିର୍ଭାବ ହୋଇ ରକ୍ତବୀଜକୁ ବଧ କରି ତାର ରକ୍ତ ପାନ କରିଥିଲେ ଏବଂ ଏ ସୃଷ୍ଟିକୁ ରକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଜନଖବର।